ଜୟ ଜଗନ୍ନାଥ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପଦବିନ୍ୟାସ ଆଲୋଚନା କରିଥିଲେ ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆମେ କରିଥିଲେ। ଆଜି ଆମେ ବାକ୍ୟର ପ୍ରକାରଭେଦ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଦେଖ, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂଗତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସଂଗତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଦେଖ ପିଲାମାନେ, ବାକ୍ୟ ଆମେ କାହାକୁ କହୁଥିଲେ ନା, ଯଦି ଉପଯୁକ୍ତ ଅର୍ଥବୋଧକ ସେ ପ୍ରକାଶ କରୁଥିବ, ତାହେଲେ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ ଆମେ ବାକ୍ୟ ବୋଲି କହିବା। ସେଇ ବାକ୍ୟର ରୂପ କ'ଣ ନା ପଦ ସଂଗତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ କଳା ଆଉ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ଆମେ ବାକ୍ୟ ରୂପ ବୋଲି କହିଥାଉ। ଠିକ୍ ଅଛି, ତାହେଲେ ଏଇ ଯେଉଁ ବାକ୍ୟ ରୂପ ରହିଲା, ଏଇ ବାକ୍ୟ ରୂପକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ତାକୁ ଆମେ କ'ଣ କୁହନ୍ତି ନା ଗଠନାତ୍ମକ ରୂପ ଏବଂ ଆଉ ଗୋଟେ ରହିଲା ଆମର ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି ପିଲାମାନେ, ଗଠନାତ୍ମକ ରୂପକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଠିକ୍ ଅଛି ପିଲାମାନେ, ଆଗକୁ ଆମେ ଡିଟେଲ୍ସରେ ଗୋଟେ ଗୋଟେ ଆଲୋଚନା କରିବା। ଦେନ୍ ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ସେଗୁଡ଼ିକ ହେଉଛି ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଚାଲ ଗୋଟେ ଗୋଟେ ଡିଟେଲ୍ସରେ ବୁଝିବା। ପ୍ରଥମ ଦେଇଛି ଆମର ସରଳ ବାକ୍ୟ। ଦେଖ ପିଲାମାନେ, ସରଳ ବାକ୍ୟର କିଛି ଏକ୍ଜାମ୍ପଲ୍ ଆମେ ଏଇଠି ନେଇଛେ, ଯାହାକୁ ଆମେ ନେଇକି ବୁଝିବା। ପ୍ରଥମେ ଦେଇଛି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଯେଉଁ ବାକ୍ୟ ଦୁଇଟା ଦିଆହେଇଛି, ସେଇ ବାକ୍ୟ ଦୁଇଟାରେ ସେବା କରନ୍ତି, ଭଲ ପାଆନ୍ତି, ଏସବୁ ହେଉଛି କ'ଣ ଗୋଟେ ଗୋଟେ ସମାପିକା କ୍ରିୟା। ଠିକ୍ ଅଛି, 3 ନମ୍ବର ଦେଇଛି ପ୍ରଣବ ଜଣେ ଶିଳ୍ପୀ। ଓକେ, 4ରେ ଦେଇଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏ ଯେଉଁ ଶିଳ୍ପୀ ପରେ ଅଟନ୍ତି ବି ଉହ୍ୟ ଅଛି, ହେଲା, ଅଟନ୍ତି ଉହ୍ୟ ଅଛି। ଏଠି ବ୍ୟକ୍ତି ପରେ ମଧ୍ୟ ଅଟନ୍ତି ଆମର ଉହ୍ୟ ଅଛି, ହେଲା। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଠିକ୍ ଅଛି, ତାହେଲେ ଏଇଠୁ ଆମେ ଜାଣିଲେ ଯେ ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଆମେ ତାକୁ ସରଳ ବାକ୍ୟ ବୋଲି କହିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଯୌଗିକ ବାକ୍ୟ। ଦେଖ ପିଲାମାନେ, ଯୌଗିକ ବାକ୍ୟର କିଛି ଏକ୍ଜାମ୍ପଲ୍ ଦିଆହେଇଛି। ପ୍ରଥମେ ଦିଆହେଇଛି ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଠିକ୍ ଅଛି, ଏଇ ଯେଉଁ ଉଦାହରଣ ଦିଆଯାଇଛି ଯେଉଁ ବାକ୍ୟ ଚାରିଟି, ସେଥିରେ ଦେଖ ପିଲାମାନେ ଓ, ମାତ୍ର, କିନ୍ତୁ, ଏବଂ ଏସବୁ କ'ଣ ଗୋଟେ ଗୋଟେ ଅବ୍ୟୟ ପଦ। ଏହି ଅବ୍ୟୟ ପଦ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ଏଇଟା ଦେଖ ପିଲାମାନେ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା ବାକ୍ୟର ଏଇ ପବିତ୍ର ଆସିଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଇଏ ଗୋଟେ ଅଂଶ, ଉଭୟ ମିଶି ପାଠ ପଢ଼ିଲେ ଇଏ ଗୋଟେ ଅଂଶ। ତାକୁ ଯୋଡ଼ିଛି କିଏ ନା ଓ ଅବ୍ୟୟ। ଠିକ୍ ଅଛି, ତାହେଲେ ଏଇ ଯେଉଁ ଅବ୍ୟୟ ପଦ ଦ୍ୱାରା ଆମେ କ'ଣ କରନ୍ତି ନା ବାକ୍ୟର ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶ ମିଶିକି ଗୋଟେ ପୂର୍ଣ୍ଣ ବାକ୍ୟ ଗଢ଼ା ହୁଏ। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଠିକ୍ ଅଛି, ବାକ୍ୟର ଦୁଇଟି ଅଂଶକୁ ଏହି ଅବ୍ୟୟ ଗୁଡ଼ିକ ସଂଯୋଗ କରୁଥିବାରୁ ଆମେ ତାକୁ ସଂଯୋଜକ ଅବ୍ୟୟ ବୋଲି କହିଲେ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସାହାଯ୍ୟ କରିଥାଏ। ହେଲା, ଅବ୍ୟୟ ପଦ ଗୁଡ଼ିକ, ସଂଯୋଜକ ଅବ୍ୟୟ ପଦ ଗୁଡ଼ିକ ଯୌଗିକ ବାକ୍ୟ ଗଠନରେ ସହାୟତା କରନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେ ଯୌଗିକ ବାକ୍ୟର ଡେଫିନେସନ୍ କ'ଣ। ଦେଖ ପିଲାମାନେ, ଯୌଗିକ ବାକ୍ୟ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିଥାଉ। ହେଲା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଜଟିଳ ବାକ୍ୟ କାହାକୁ କୁହାଯାଏ। ଦେଖ ପିଲାମାନେ, ଏଇଠି କିଛି ଏକ୍ଜାମ୍ପଲ୍ ଦିଆହେଇଛି। ପ୍ରଥମେ ଦିଆହେଇଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଦେଖ, ପ୍ରଥମ ବାକ୍ୟରେ ସେତେବେଳେ ରତନ ଘରେ ନଥିଲା, ସିଏ ହେଉଛି କ'ଣ? ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅପ୍ରଧାନ ବାକ୍ୟ। ମୁଖ୍ୟ ବାକ୍ୟ ହେଉଛି କ'ଣ ଏଠି ନା ସେତେବେଳେ ଘରେ ରତନ ନଥିଲା। ଗୌଣ ବାକ୍ୟ ଏଠି କିଏ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ। ସେଇଭଳି 2 ନମ୍ବରରେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ଆମର ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ହେଉଛି ଅପ୍ରଧାନ ବାକ୍ୟ। ଠିକ୍ ସେଇଭଳି ତୃତୀୟ ବାକ୍ୟରେ ଦେଖ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ସେ ହେଉଛନ୍ତି କ'ଣ ଏଠି? ଅପ୍ରଧାନ ବାକ୍ୟ ଏଇ ବାକ୍ୟଟି। ଓକେ, ନେକ୍ସଟ 4 ନମ୍ବର ଏକ୍ଜାମ୍ପଲ୍ ଯେଉଁ ଦେଇଥିଲା, ଆଜିର କାମ ଏବେ କର, ଏଇଟା ହେଉଛି ଗୋଟେ ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଏହା ହେଉଛି ଅପ୍ରଧାନ ବାକ୍ୟ। ତାହେଲେ ଆମେ ଯିବା ଜଟିଳ ବାକ୍ୟର ଡେଫିନେସନ୍କୁ। ଅପ୍ରଧାନ ବାକ୍ୟ ସହିତ ହେଲା ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ହେଲା, ଅପ୍ରଧାନ ବାକ୍ୟ ଆଉ ପ୍ରଧାନ ବାକ୍ୟ ମିଶିକି କ'ଣ ହୁଏ ନା ଜଟିଳ ବାକ୍ୟ ଗଠିତ ହୋଇଥାଏ। ତାର ଡେଫିନେସନ୍ ହେଇଗଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ମିଶ୍ର ବାକ୍ୟ। ଦେଖ ପିଲାମାନେ, ମିଶ୍ର ବାକ୍ୟ କାହାକୁ କୁହାଯାଏ? ଏଇଠି କିଛି ଏକ୍ଜାମ୍ପଲ୍ ଦିଆହେଇଛି। ପ୍ରଥମରେ ଦିଆହେଇଛି ଏକ୍ଜାମ୍ପଲ୍, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇଟା ହେଉଛି ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ବି ଗୋଟେ ସରଳ ବାକ୍ୟ। ତାହେଲେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ କ'ଣ ହେବ ନା ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଆମେ ଏଠୁ କ'ଣ ଜାଣିପାରିଲେ ଯେ ମିଶ୍ର ବାକ୍ୟ କିଭଳି ଗଠିତ ହୋଇଥାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ହେଲା, ସରଳ ବାକ୍ୟ ହେଉ କିମ୍ବା ଯୌଗିକ ବାକ୍ୟ ହେଉ କିମ୍ବା ଜଟିଳ ବାକ୍ୟ ହେଉ, ହେଲା ଦୁଇରୁ ତତୋଧିକ ବାକ୍ୟର ସମଷ୍ଟିକୁ ବା ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଠିକ୍ ଅଛି ପିଲାମାନେ, ବାକ୍ୟର ଆମେ ଗଠନାତ୍ମକ ରୂପ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ ବା ପ୍ରକାର୍ଯ୍ୟାତ୍ମକ ରୂପ ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଆମର ଆସିଯିବ ବିବୃତି ସୂଚକ ବାକ୍ୟ। ଠିକ୍ ଅଛି, ବିବୃତି ସୂଚକ ବାକ୍ୟ, ଏହାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି। ହେଲା, ଏ ବର୍ଷ ପ୍ରବଳ ଶୀତ ହୋଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦିକବି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ଯେଉଁ ବାକ୍ୟରୁ ଆମେ କିଛି ସୂଚନା ପାଇବା, ଯେକୌଣସି ଗୋଟେ ଜିନିଷ ବିଷୟରେ ହେଉ କିମ୍ବା ଯେକୌଣସି ଜଣେ ବ୍ୟକ୍ତିଙ୍କ ବିଷୟରେ ହେଉ, ଆମେ ଯଦି କୌଣସି ବାକ୍ୟରୁ ସୂଚନା ପାଉଛନ୍ତି ତାହେଲେ ଆମେ ତାକୁ ଗୋଟେ ବିବୃତି ସୂଚକ ବାକ୍ୟ ବୋଲି କହିପାରିବା। ତାହେଲେ ତାର ଡେଫିନେସନ୍ ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଓକେ ଓକେ, ଚାଲ ଆଗକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ଦେଇଛି କ'ଣ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ତାହେଲେ ଦେଖ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଖରେ ଦିଆହେଇଛି, ଘରଟାକୁ ସଫା କରିଦିଅ। ତାହେଲେ ପ୍ରଥମ ବାକ୍ୟରେ ଅନୁରୋଧ କରାଯାଇଛି, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଅନୁରୋଧ କରାଯାଇଛି। ଦ୍ୱିତୀୟ ବାକ୍ୟରେ ଆଦେଶ ଦିଆଯାଇଛି, ଘରଟାକୁ ସଫା କରିଦିଅ। ତାହେଲେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କହିବା। ଠିକ୍ ଅଛି ପିଲାମାନେ, ଓକେ ଚାଲ ଆଗକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ'ଣ ଦେଇଛି ନା ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ପ୍ରଶ୍ନସୂଚକ ବାକ୍ୟ କ'ଣ ନା, ତମେ କେବେ ଆସିଲ, ଇଏ ଗୋଟେ ପ୍ରଶ୍ନ। ଆଜି କେତେ ତାରିଖ, ଇଏ ବି ଗୋଟେ ପ୍ରଶ୍ନ। ବାକ୍ୟ ଦୁଇଟିରେ ସମୟ ଆଉ ତାରିଖ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତମେ କେବେ ଆସିଲ ମାନେ ସମୟ, ଆଜି କେତେ ତାରିଖ, ତାରିଖ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିବା। ଠିକ୍ ଅଛି ପିଲାମାନେ? ଓକେ, ଚାଲ ଆଗକୁ ଯିବା। ପରବର୍ତ୍ତୀ ଦେଇଛି ବିସ୍ମୟ ସୂଚକ ବାକ୍ୟ। ଦେଖ ପିଲାମାନେ, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଆମେ ଆଶ୍ଚର୍ଯ୍ୟ ଯେତେବେଳେ ହେଇଯାଉଛେ, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଯେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛେ ବା ବିସ୍ମୟ ହେଇଯାଉଛେ, ସେଇ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ବାକ୍ୟ କହିବା। ଓକେ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଠିକ୍ ଅଛି ପିଲାମାନେ? ନେକ୍ସଟ ଦେଇଛି ଦେଖ, ନେକ୍ସଟ ହେଉଛି ନାସ୍ତି ସୂଚକ ବାକ୍ୟ। ଓକେ, ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ମନେ କରାଯାଉଛି, ନାସ୍ତି କରାଯାଉଛି, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ମାନିପାରିବି ନାହିଁ। ହେଲା, ତମର ନିୟମ ମୁଁ ପାଳିପାରିବି ନାହିଁ। ତାହେଲେ ଏଠି ବି ମନା କରାଯାଉଛି, ତାହେଲେ ଏଇଟା ନାସ୍ତି ସୂଚକ ବାକ୍ୟ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଛି। ଯେଉଁ ବାକ୍ୟରୁ ଆମେ ନାସ୍ତିର ସୂଚନା ପାଇବା ବା ନାସ୍ତିର ସୂଚନା ପ୍ରଦାନ କରିବା, ତାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।